ଅନୁଗୁଳ ବରପାଳ ବ୍ଲକ ଅନ୍ତର୍ଗତ ରାଷ୍ଟ୍ରାୟତ୍ତ କମ୍ପାନୀ ନାଲକୋ କାରଖାନାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏପ୍ରିଲ 22 ତାରିଖ ତଥା ଗତକାଲି ନାଲକୋ ସୁରକ୍ଷାକର୍ମୀ 5:20 ସମୟରେ ଫାଟକ ପାଖରେ ଠିଆ ହୋଇଥିବା ବେଳେ ସୁରକ୍ଷା କାର୍ଯ୍ୟରେ ନିୟୋଜିତ ଥିବା ସୁରକ୍ଷାକର୍ମୀଙ୍କୁ ପଚାରିଥିଲେ କି କାହିଁକି ଫାଟକ ଖୋଲାଯାଉ ନାହିଁ। ସଙ୍ଗେ ସଙ୍ଗେ ସୁରକ୍ଷାକର୍ମୀ ଜଣକ ଠିକା ଶ୍ରମିକଙ୍କୁ ଗାଳିଗୁଲଜ କରିବା ସହିତ 6ଟା ନ ବାଜିବା ପର୍ଯ୍ୟନ୍ତ ଫାଟକ ଖୋଲାଯିବ ନାହିଁ ବୋଲି ସୁରକ୍ଷାକର୍ମୀଙ୍କୁ ରୋକଠୋକ ଶୁଣାଇଥିଲେ। ଠିକା ଶ୍ରମିକ ଜଣକ କହିଥିଲେ କି ଆମର କାର୍ଯ୍ୟର ଅଧଘଣ୍ଟାଏ ପୂର୍ବରୁ ଛୁଟି ହୁଏ ବୋଲି କହିଥିଲେ। ସୁରକ୍ଷାକର୍ମୀ ଜଣକ ଏଥିରେ ଉତ୍ତ୍ୟକ୍ତ ହୋଇ ଠିକା ଶ୍ରମିକଙ୍କୁ ଗାଳିଗୁଲଜ କରିବା ସହିତ ଫାଟକକୁ ବନ୍ଦ କରିଦେଇଥିଲେ। ଏହି ଘଟଣାକୁ କେନ୍ଦ୍ର କରି ସମସ୍ତ ଠିକା ଶ୍ରମିକମାନେ ଆଜି ସକାଳେ କେହି କାର୍ଯ୍ୟକୁ ନ ଯାଇ ଫାଟକ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ଖବର ପାଇ ସମସ୍ତ ଶ୍ରମିକ ସଂଗଠନ, ନାଲକୋ ଥାନା ଅଧିକାରିଣୀ, ନାଲକୋ ପ୍ରଶାସନ, ସୁରକ୍ଷା ଦାୟିତ୍ୱରେ ଥିବା ଆସିଷ୍ଟାଣ୍ଟ କମାଣ୍ଡର ଅଧିକାରୀ, ଗାଳିଗୁଲଜ କରିଥିବା ସୁରକ୍ଷାକର୍ମୀ ଓ ଶ୍ରମିକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ପରେ ସମାଧାନ ହୋଇଥିଲା। ଏହି ବୈଠକରେ ଏ, ବି, ସି ଏବଂ ଜେନେରାଲ ସିଫ୍ଟରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ପାଇଁ ଏକ ସମୟ ଧାର୍ଯ୍ୟ ହୋଇଥିଲା। ଆମର ସି ସିଫ୍ଟ ପିଲା ରାତି 10ଟାରେ ଯାଉଛନ୍ତି, ସକାଳ 5:30ରେ ଗେଟ୍ ଖୋଲା ରହିବ। 6ଟାରୁ 6:30 ଭିତରେ ସେମାନେ ଭିତରକୁ ଯାଇପାରିବେ ଏବଂ ତାଙ୍କର ଛୁଟି ହେବ 1:30ରେ। ଯେହେତୁ ସେଇଟା 2ଟାରେ ହେଉଥିଲା ଏ ସିଫ୍ଟ, ସେଟା 1:30ରେ ରହିଲା। ଜେନେରାଲ ସିଫ୍ଟ 8ରୁ 5 4:30 ଭିତରେ ତାର ଛୁଟି ହେବ ଏବଂ ବେଳାରେ 12:30 ଭିତରେ ଛୁଟି ରହିବ, ଖାଇବା ଛୁଟି ହେଲା। ଆଉ ବି ସିଫ୍ଟ ପିଲା 1:30ରୁ 2:30 ଭିତରେ ସେମାନେ ଭିତରକୁ ପଶିବେ। 9:30 ରାତ୍ରି 9:30ରେ ଛୁଟି ହେବ। ଇଏ ହେଉଛି ଏତିକିର ସମସ୍ୟା ହେଇଯାଇଛି। ଆଉ ପ୍ରତି କାନ୍ଥ ବୋର୍ଡରେ ମଧ୍ୟ ରହିବ ନୋଟିସ୍। ଆଜି ମ୍ୟାନେଜମେଣ୍ଟ କୁହାଯାଇଛି ଏଇ ଯେଉଁ ସର୍କୁଲାରଟା ଦିଆଯିବ ଆପଣମାନଙ୍କ ସାଇଡ୍ କଣ୍ଟ୍ରାକ୍ଟର ଏବଂ ସମସ୍ତ କାନ୍ଥ ବାଡ଼ରେ ମାରା ହେବ। ଆଉ ସେ ଭାଇମାନେ ଯେଉଁ ଆମର ଝଗଡ଼ା କରୁଛନ୍ତି ଆଉ ସେ ଝଗଡ଼ା କରିବେ ନାହିଁ। ଏ ସିଫ୍ଟ 5:30ରୁ 6ଟା ସମୟରେ ପ୍ରବେଶ କରିବେ ଓ 1:30 ଛୁଟି ହେବ ଏବଂ ଫାଟକ ମଧ୍ୟ ଖୋଲିବ। ବି ସିଫ୍ଟ 2ଟାରୁ 2:30 ସମୟରେ କାର୍ଯ୍ୟରେ ଯୋଗଦେବେ। 9:30ରେ ଫାଟକ ଖୋଲା ରହିବ। ସି ସିଫ୍ଟ 10ଟାରୁ 10:30 ପର୍ଯ୍ୟନ୍ତ ଖୋଲା ରହିବ ଓ ସକାଳ 5:30ରୁ 6ଟା ପର୍ଯ୍ୟନ୍ତ ଫାଟକ ଖୋଲା ରହିବ। ଜେନେରାଲ ସିଫ୍ଟ 8ଟାରୁ 8:30 ପର୍ଯ୍ୟନ୍ତ ଫାଟକ ଖୋଲା ରହିବ ଓ ଖାଇବା ପାଇଁ 12:30ରେ ଫାଟକ 4:30ଟାରୁ 5ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ବୈଠକରେ ଆଲୋଚନା ହୋଇଥିଲା। ସମସ୍ତ ନୋଟିସ୍ ବୋର୍ଡରେ ଏହି ନିୟମକୁ ଲଗାଯାଇ ଶ୍ରମିକମାନଙ୍କୁ ଜଣାଇ ଦିଆଯିବ ବୋଲି ଆଲୋଚନା ହୋଇଥିଲା। ଏହି ବୈଠକରେ ଶ୍ରମିକ ନେତା ତଥା ଅନୁଗୁଳ ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ଜେନା, ଅମୂଲ୍ୟ ମହାପାତ୍ର, HMSର ପ୍ରଶ୍ନ ମହାନ୍ତି, ବାବୁଲି ସେଠୀ, BMSର ଅଶୋକ ଛୋଟରାୟ, ଶରତ ରାଜ, କୁଲାଳ ସରପଞ୍ଚ ଶେଷଦେବ ଦେହୁରୀ, କାଂସର ସରପଞ୍ଚ ଦୁର୍ଯ୍ୟୋଧନ ମୁଦୁଲି ପ୍ରମୁଖ ଉପସ୍ଥିତ ଥିଲେ। କରୋନା ମୁକାବିଲା ପାଇଁ ସମ୍ପ୍ରତି ଦେଶବ୍ୟାପୀ ଲକଡାଉନ ଜାରି ରହିଥିବା ବେଳେ ଏଠି ସାମାଜିକ ଦୂରତ୍ୱକୁ ଭୁଲି ଯାଇଛନ୍ତି। ଏଠି ଜିଲ୍ଲା ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ପୁଲିସ ବହୁ ବୁଝାସୁଝା କରିବା ପରେ ଆପୋଷ ବୁଝାମଣା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏହି ଘଟଣାର ସମସ୍ତ ସୂଚନା ପ୍ରଦାନ କରିଛନ୍ତି ଶ୍ରମିକ ନେତା ବାବୁଲି ସେଠୀ। ଅନୁଗୁଳ ବରପାଳରୁ ଶଶାଙ୍କ ଶେଖର ସାମଲଙ୍କ ରିପୋର୍ଟ, IYA ନ୍ୟୁଜ୍।